Hello everyone, welcome to my YouTube video. ଆଜି ମୁଁ ଆପଣଙ୍କୁ ନୂଆ ଡିଶ୍ ବିଷୟରେ କହିବି, କାଞ୍ଜି। ତାର ନାଁ ହେଉଛି କାଞ୍ଜି। କାଞ୍ଜି କେମିତି ପ୍ରସ୍ତୁତ କରାଯାଏ, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଆମ ଘର ବାଡ଼ିର ଯେଉଁ ପୋଇ, ଏଇ ପୋଇକୁ କାଟିକି ଆଣିକି ଆମେ ସାରୁ ଓ ଲଙ୍କା, ଭେଣ୍ଡି, ମୂଳାକୁ ସବୁ ବାରି ବାରି କାଟିକି ତାକୁ ରଖିଦେଲୁ। ରଖି ସାରିଲା ପରେ ଆପଣ ଯେଉଁ ଭାତ ଯେଉଁ ହୁଏ, ତା'ର ପେଜଟା ଯେଉଁ କାଢ଼ନ୍ତି, ସେ ପେଜକୁ ଫାଷ୍ଟ ତ ଗରମ କରିବୁ। ଫୁଟି ସାରିଲା ପରେ ତାକୁ ହଳଦୀ, ଲୁଣକୁ ଦେଇକି ତାକୁ ଭଲସେ ଫୁଟେଇବୁ। ଫୁଟି ସାରିଲା ପରେ ଯେତିକି ପରିବା ଆପଣ କାଟିକି ରଖିଥିବେ, ସେ ସବୁ ତାକୁ ଢାଳିବୁ। ଢାଳିକି ଆଉ ଥରେ ଫୁଟେଇବାକୁ। ତାପରେ ଗୋଟେ ଚାଉଳକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କଲା ପରେ ଏ ରସୁଣ, ଲଙ୍କା, ଜିରା, ନାଲି ନାଲି ସିମଲା ମିର୍ଚ ସବୁ ଦେଇକି ତାକୁ ଆଉ ଥରେ ସେଟା ମିକ୍ସ କରିବ। ମିକ୍ସ କଲା ପରେ ଆଉ ଥରେ ଫୁଟିବ। ଭଲସେ ଫୁଟି ସାରିଲା ପରେ ତାକୁ ଆମ୍ବୁଲ, ଯେମିତି ଖଟା ମିଠା ଲାଗିବ, ଆଉ ଆମ୍ବୁଲ ଦେଇକି ଆଉ ଥରେ ଫୁଟାଯିବ। ତାପରେ ତାକୁ ଗୋଟେ ଭଲ ଛୁଙ୍କ ଦେବାକୁ ପଡ଼େ। ଶୁଖିଲା ମିର୍ଚ, ଜିରା, ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ଛୁଙ୍କିବା ଦେବାକୁ ପଡ଼େ। ତାପରେ ଭଲସେ ଫୁଟି ସାରିଲା ପରେ ଆପଣ ଏଇଟା ମାନେ ବହୁତ ପେଟ ପାଇଁ ବି ଭଲ ଆଉ ଦେହ ପାଇଁ ବି ଭଲ। ଏଇଟା ଦେଶୀ ଖାଦ୍ୟ।